ଦ୍ୱିତୀୟ ପସନ୍ଦ ପରା ସେ ଦେଇଛନ୍ତି, ସମ୍ପୃକ୍ତ ମିଶ୍ରଙ୍କୁ ଦ୍ୱିତୀୟ ପସନ୍ଦରେ ଦେଇଛନ୍ତି। ପ୍ରଥମ ପସନ୍ଦ ଯାହାକୁ ଦେଇଛନ୍ତି, ତାକୁ କଣ ନବୀନ ବାବୁ କହିଥିଲେ? ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ। ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ, ସେ ଭୁଲ କଥା କହି କହି ଚାଲିବ। ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ। ସେ କହୁଛନ୍ତି, ମୋର ଏରିଆରେ ଲଢେଇ ହଉଛି କଂଗ୍ରେସ ସହିତ, କଂଗ୍ରେସଠୁ ମୁଁ ଜିତିଛି, ତେଣୁକରି କଂଗ୍ରେସ କେମିତି ଦେବି କଂଗ୍ରେସ ପ୍ରାର୍ଥୀ? ଏରିଆ ସହ ଏରିଆରେ କଂଗ୍ରେସ ସହିତ ଲଢେଇ ହଉଛି, ବିଜେପି ସହିତ ଲଢେଇ ହଉନାହିଁ। ବିଜେପି ସହିତ ପ୍ରିୟତା, ବନ୍ଧୁତା ଅଛି ବୋଧେ ତାଙ୍କର। ତାଙ୍କର ବୋଧେ ଆଗରୁ ବନ୍ଧୁତା ଥିଲା, ବନ୍ଧୁତା ଏବେ ପରିପ୍ରକାଶ ପାଇଲା। ଆଉ ବିଜେପି ସାଙ୍ଗରେ ବନ୍ଧୁତା ଅଛି। କଂଗ୍ରେସ ସାଙ୍ଗରେ ଲଢେଇ, ବିଜେପି ସାଙ୍ଗରେ ବନ୍ଧୁତା ଅଛି। ତାଙ୍କ ଉପରେ ଯୋଉ ସୋକଜ ନୋଟିସ ଦିଆଯାଇଛି, ଆପଣ ମଧ୍ୟ ସୋକଜ ନୋଟିସ ଦେଇଥିଲେ, କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ହବ ବୋଲି କୁହାଯାଉଛି? ଆମର ତ ଅଛି, 20 ତାରିଖ ଭିତରେ ସେ ନଦେଲେ ତାପରେ ଆରମ୍ଭ ହବ, କାର୍ଯ୍ୟାନୁଷ୍ଠାନ ହବ। ତାହେଲେ 20 ତାରିଖ ଭିତରେ ଆମେ ଅପେକ୍ଷା କରୁଛୁ। ଯୋଉ ସମୟ ଦେଇଛୁ, ସେଇ ସମୟ ଭିତରେ ନଦେଲେ ତାପରେ କାର୍ଯ୍ୟାନୁଷ୍ଠାନ ହବ। ଦଳ ଛିଣ୍ଡୁ ନାହିଁ ଏଭଳି କରିବା ଦ୍ୱାରା? ଦଳ ଫିଲ୍ଟର ହଉଛି ନା, ଛିଣ୍ଡିବ କାହିଁକି? ଦଳରେ ଯୋଉ ମିଶା ଲୋକ ରହିକି ଏବେ ଅଡୁଆ କରୁଥିଲେ, ଗୋଳିଆ ପାଣି ତିଆରି କରୁଥିଲେ, ବରଂ ଫିଲ୍ଟର ହେଇଯାଉଛି। ଯେତିକି ସ୍ଥିର ଲୋକ, ଠିକ ଲୋକ, ସେତିକି ଲୋକ ରହିବେ। ଇଏ ଯେ ଅଳିଆ ସବୁ ପଶି ଆସିଥିଲେ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଲେ ପଳେଇଲେ। ଆଙ୍କୁ ତ ଇଏ ଆଙ୍କ ଜୀବନରେ ଆଉ ୱାର୍ଡ ମେମ୍ବର ହେଇପାରିବେ ନାହିଁ। ସେ ଦେଖୁଛନ୍ତି, ଯୋଉଠି ଯେତିକି ମିଳିଲା ମିଳିଲା, ପଳେଇବ ଆଉ କଣ। ଏମାନେ ସବୁ କଣ ସ୍ୱାର୍ଥବାଦୀ ନେତା ଯୋଉମାନେ? ନିଶ୍ଚିତ ଭାବରେ। ସ୍ୱାର୍ଥ ନାହିଁ, ଗଲେ କାହିଁକି? କଣ ପାଇଁ ଗଲେ? କଣ ପାଇଁ ଗଲେ? ସ୍ୱାର୍ଥ ଯଦି ନାହିଁ, କେମିତି ଗଲେ? ଏମାନେ କେବଳ ସ୍ୱାର୍ଥ ପାଇଁ ଆସିଥିଲେ। କ୍ଷମତା ଉପଭୋଗ କରିବେ, ସ୍ୱାର୍ଥ ଉପଭୋଗ କରିବେ, ତାପରେ ପଳେଇବେ। ତାଙ୍କର ନେତାଙ୍କ ପ୍ରତି ଆନ୍ତରିକତା ନାହିଁ। ସେ ଯୋଉ ଦଳକୁ ଯିବେ, ସେ ସେଠି ସେଇଆ କରିବେ। ଯୋଉଠି ଯିଏ ଆଣିକି ତାଙ୍କୁ ରାଜନୀତିରେ ପରିଚୟ ଦେଲେ, ରାଜନୀତିକ ପରିଚୟ ଯୋଉଠୁ ସେ ପାଇଲେ, ତାଙ୍କର ଏମପି ହେଲେ, ତାପରେ ସେ ଏମଏଲଏ ହେଲେ, କାହା ଟିକେଟରେ ହେଲେ? ସେ ଦେଇ ଦଉନାହାନ୍ତି ରେଜିଗ୍ନେସନ ଦେଇ ଦେଇକି ଯାହା କହୁନାହାନ୍ତି, ନବୀନଙ୍କ ଟିକେଟରେ ମୁଁ ଲଢିଥିଲି, ମୁଁ ରେଜିଗ୍ନେସନ ଦେଇ ଦଉଛି, ପୁଣି ଯାଇକି ପୁଣି ନୂଆ ଜନମତ ଲୋଡ଼ିବି। କରୁନାହାନ୍ତି ସେଇଆ? ସାହସ ଅଛି, ଦେଖିବା, ଆଉ ଥରେ ଜିତିକି ଆସନ୍ତୁ। ଏବେ ରେଜିଗ୍ନେସନ ଦେଇ ଦିଅନ୍ତୁ। ରେଜିଗ୍ନେସନ ଦେଇ ଦେଇକି ଯାଇକି ଆଉ ଥରେ ଜନମତ ଲୋଡ଼ନ୍ତୁ। ଏମିତି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ସୁପ୍ରଭାତ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।